ୟୁକ୍ରେନ୍ ଉପରେ ରୁଷର ହମଲା, କିଭ୍, ଖାର୍କିଭ୍ ଏବଂ ମିତ୍ର ସହର ଉପରେ ଘନ ଘନ ମିଜାଇଲ୍ ମାଡ଼, ମାଟିରେ ମିଶିଲା ବଡ଼ ବଡ଼ କୋଠା, ଅନେକ ପ୍ରତିଷ୍ଠାନ ଧ୍ୱଂସ, 12 ଜଣଙ୍କର ମୃତ୍ୟୁ, 60ରୁ ଅଧିକ ଆହତ, ଭଗ୍ନସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି। ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପିତ, ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 700 କିଲୋମିଟର ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରିବ ଟ୍ରେନ୍। ମୟୂରଭଞ୍ଜ ସୀମାନ୍ତ ଜାମସଳାରେ ଫୁଟିଲା ଗୁଳି, ଗୁଳିମାଡ଼ରେ ହୋଟେଲ କର୍ମଚାରୀ ଆହତ, ଏସ୍ସିବି ସ୍ଥାନାନ୍ତର, ସାମାନ୍ୟ ବଚସାରୁ ଗୁଳି କରି ଦୁର୍ବୃତ୍ତ ଫେରାର। ଏପଟେ ବଲାଙ୍ଗୀର ସଦେଇପାଲିରେ ଜମିବାଡ଼ି ବିବାଦରୁ ଯୁବକଙ୍କୁ ଗୁଳିମାଡ଼, ହସ୍ପିଟାଲରେ ଭର୍ତ୍ତି। ବ୍ରିଜ୍ରେ ଦଳା ଚକଟା ଘଟଣା, ଆଜିକାଲି ଦୁଇ ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି। ସିଂହନାଥ ପୀଠରେ ମକରମେଳା ବନ୍ଦ, ଏପଟେ ଆଜି ସକାଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ଠେଲା ପେଲା, ତଳେ ପଡ଼ି 2 ଆହତ, ହସ୍ପିଟାଲ। ହକି ବିଶ୍ୱକପ୍ ଟକର, ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଲଢ଼େଇ, ଗ୍ରୁପ୍ ବି'ର ଶୀର୍ଷ ସ୍ଥାନ ସହିତ ନକ୍ଆଉଟ୍ ପାଇଁ ହେବ କଡ଼ା ଟକ୍କର। ଇଂଲଣ୍ଡ ସପକ୍ଷରେ ରେକର୍ଡ ପ୍ରଥମ।